ନମସ୍କାର ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ହଟସ୍ପଟ୍କୁ। ଅଜବ ଦେଶର 10ଟି ଗଜବ ନିୟମ, ଯାହାକି ଆପଣଙ୍କୁ ଜାଣି ଅବିଶ୍ୱାସ ଲାଗିବ, କିନ୍ତୁ ଏହା ସତ୍ୟ। ଯେଉଁଠାରେ ଗୋଟିକିଆ ଘୁଷୁରୀ ରଖିବା ଅପରାଧ ବା କେଉଁଠାରେ ଲାଇଟ୍ ଜଳାଇବା ପାଇଁ ଲାଇସେନ୍ସ ଆବଶ୍ୟକ ବା ବଲ୍ବ ବଦଳାଇବା ପାଇଁ ଲାଇସେନ୍ସ ଆବଶ୍ୟକ ଓ କେଉଁଠାରେ ମଧ୍ୟ ଚୁଇଙ୍ଗମ୍ ଚୋବାଇଲେ ଆପଣ ଗଣିପାରନ୍ତି ଫାଇନ୍। ଚାଲନ୍ତୁ, ଏ ଗଜବ ନିୟମର ଏକ ଅବଲୋକନ କରିବା। ସୁନ୍ଦର ସୁଇଜରଲ୍ୟାଣ୍ଡରେ ଏକ ଜନ୍ତୁ, ଯାହା ଗୁଇନ୍ ପିଗ୍ ନାମରେ ନାମିତ। ଏହା ଘୁଷୁରୀ ନହେଲେ ବି ଘୁଷୁରୀ ଜାତୀୟ ପଶୁ, ଯାହାକି ଆପଣମାନେ ଗୋଟିକିଆ ରଖିପାରିବେ ନାହିଁ, କାରଣ ଏ ଜନ୍ତୁ ଏକୁଟିଆ ରହିଲେ ଅବସାଦ ଭିତରେ ରହେ। ତେଣୁ ସେଠାରେ ଦୁଇଟି କିମ୍ବା ତଦୁର୍ଦ୍ଧ୍ୱ ରଖିବା ଜରୁରୀ, ନହେଲେ ଜରିମାନା। ଦ୍ୱିତୀୟ ଗଜବ ନିୟମ ସିଙ୍ଗାପୁରଠାରେ, ଯେଉଁଠାରେ ଚୁଇଙ୍ଗମ୍ ଚୋବାଇଲେ ଆପଣ ଜେଲ୍ କିମ୍ବା ଫାଇନ୍ ଗଣିପାରନ୍ତି। ଏଠାରେ ଚୁଇଙ୍ଗମ୍ ବିକ୍ରି ଏବଂ ଚୋବାଇବା ଉପରେ 1992 ଠାରୁ ନିଷିଦ୍ଧ କରାଯାଇଛି। ଏହି ନିୟମ ସହରର ସୁନ୍ଦର ଏବଂ ସଫାସୁତୁରା ରଖିବା ପାଇଁ କରାଯାଇଛି। ତୃତୀୟ ଗଜବ ନିୟମ ଅଷ୍ଟ୍ରେଲିଆର ଭିକ୍ଟୋରିଆ ସହରରେ, ଯେଉଁଠାରେ ଆପଣମାନେ ଘରେ ବିନା ଲାଇସେନ୍ସରେ ଆପଣ ଇଲେକ୍ଟ୍ରିକ୍ ବଲ୍ବ ବଦଳାଇ ପାରିବେନି। ଏହା ସୁରକ୍ଷା ଦୃଷ୍ଟିରୁ ଅଗ୍ନିକାଣ୍ଡ ରୋକିବା ପାଇଁ ଏହି ନିୟମ କରାଯାଇଛି। ଚତୁର୍ଥ ଗଜବ ନିୟମ ଜାପାନର ୱେଷ୍ଟଲାଇନ୍ ଲ ଭାବରେ ନାମିତ। ସେଠାରେ 40 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା ପାଇଁ ପୁରୁଷ କିମ୍ବା ସ୍ତ୍ରୀଙ୍କ କମର ସାଇଜ୍ 85 ସେଣ୍ଟିମିଟର ପୁରୁଷଙ୍କର ଏବଂ ମହିଳାଙ୍କର 90 ସେଣ୍ଟିମିଟର ଠାରୁ କମ୍ରେ ରହିବା ଆବଶ୍ୟକ। ନହେଲେ ଆପଣମାନେ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ସଂସ୍ଥାରେ ଯେଉଁଠାରେ ବି କାମ କରୁଥାନ୍ତୁ, ଆପଣଙ୍କ ଉପରେ ଅର୍ଥଦଣ୍ଡ ଦିଆଯିବାର ନିୟମ ଅଛି। ପଞ୍ଚମ, ଆମେରିକାର ଆଲବାମା ସହରରେ ଆପଣ ଯଦି ଚର୍ଚ୍ଚକୁ ନକଲି ନିଶ ଲଗାଇ ଯାଆନ୍ତି ଓ ଲୋକମାନେ ହସିଥାନ୍ତି, ତେବେ ଏହା ଏକ ଅପରାଧ ଆଇନ ଭାବେ ଗଣିତ ହେବ। ଏହି ଆଇନ ଅତି ପ୍ରାଚୀନ ହେଲେ ମଧ୍ୟ ଆଜି ବି ରହିଛି। ଷଷ୍ଠ ନିୟମ, ଇଟାଲୀ ସହରରେ ଆପଣମାନେ ପାରାକୁ ଖାଇବାକୁ ଦେବା ଏକ ଅପରାଧ ଭାବରେ ଗଣତି। ଇଟାଲୀର ଭେନିସ୍ ସହରରେ ଆପଣ ପାରାକୁ ଖାଇବାକୁ ଦେବା ମନା। ବିଶେଷତଃ ସେଣ୍ଟ ମାର୍କ ସ୍କୋୟାରରେ ଆପଣମାନେ ପାରାକୁ ଖାଇବାକୁ ଦେଇପାରିବେ ନାହିଁ, କାରଣ ପାରାମାନଙ୍କ ମଳରେ ସେଠାକାର ସୁନ୍ଦର କାରୁକାର୍ଯ୍ୟ ଏବଂ ଅନ୍ୟ ଦୁର୍ଲଭ ମନ୍ୟୁମେଣ୍ଟ ନଷ୍ଟ ହୋଇଯାଉଛି। ତେଣୁ ସରକାର ଏହି ନିୟମ କରିଛନ୍ତି। ସପ୍ତମ ନିୟମ, ପର୍ତ୍ତୁଗାଲରେ ସମୁଦ୍ର କିମ୍ବା ସମୁଦ୍ର ବିଚ୍ରେ ପରିସ୍ରା କରିବା ଦଣ୍ଡନୀୟ ଅପରାଧ। ଏହା ସାମୁଦ୍ରିକ ପରିବେଶକୁ ବଜାୟ ରଖିବା ପାଇଁ ଏହି ନିୟମ ଲାଗୁ କରାଯାଇଛି। ଅଷ୍ଟମ ଅଜବ ନିୟମ ତୁର୍କମେନିସ୍ତାନରେ, ଯେଉଁଠାରେ କଳା ରଙ୍ଗର କାର୍ ରଖିପାରିବେ ନାହିଁ, କାରଣ ସେଠାରେ କଳା ରଙ୍ଗକୁ ଅଶୁଭ ବୋଲି ମାନାଯାଏ। ତେଣୁ କଳା ରଙ୍ଗ କାର୍ ରଖିଲେ ପୋଲିସ ସେ କାର୍କୁ ଉଠାଇ ନେଉଛି। ନବମ ଗଜବ ନିୟମ ଇସ୍ରାଏଲରେ। ଇସ୍ରାଏଲର କୌଣସି ଅଧିବାସୀ ବିନା ଲାଇସେନ୍ସରେ ଟିଭି କିଣିପାରିବେ ନାହିଁ। ଟିଭି କିଣିବା ପୂର୍ବରୁ ଏକ ସରକାରୀ ଲାଇସେନ୍ସ ଆବଶ୍ୟକ। ଦଶମ ଗଜବ ନିୟମ ଭେଞ୍ଜୁଆଲା ସହରରେ ଯଦି ଆପଣ କଫି ପିଅନ୍ତି ଏବଂ ସାର୍ବଜନିକ ସ୍ଥାନରେ ଏହାକୁ ଆପଣ ଅଧା ଛାଡ଼ି ଦେଇକି ଆସନ୍ତି, ତେବେ ଏହାକୁ ଏକ ଅପରାଧିକ କାର୍ଯ୍ୟ ଭାବରେ ଗଣତି କରାଯିବ। ଆପଣଙ୍କୁ ଏ 10ଟି ନିୟମ ଭିତରୁ କେଉଁଠି ଗଜବ ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। Please subscribe and like and share the video. ନମସ୍କାର, ଜୟ ହିନ୍ଦ, ଜୟ ଓଡ଼ିଶା।